କଟକରେ ଟିକା ଟେନସନ୍, ଟିକାକରଣ ବନ୍ଦ ଯୋଗୁଁ ତାତିଲେ ଲୋକେ, ହୋହାଲ୍ଲା କଲେ, ପାଟିତୁଣ୍ଡ କଲେ। ଟିକା ନଦେଇ ଅନ୍ୟ ସ୍ଥାନକୁ ଟିକା ନେଇଯାଉଥିବା ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଲା। ଏଭଳି ଘଟଣା କଟକ ସହରର ସିଡିଏ ସେକ୍ଟର 7 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି। ଆଜି ସକାଳ ପାଖାପାଖି 8-9 ଭିତରେ ଲୋକେ ଟିକା ନେବା ପାଇଁ ଟାଣୁଆ ଖରାରେ ଲାଇନ୍ ଲଗେଇଥିଲେ। ଠିକ୍ ଏହି ସମୟରେ ଟିକା ବାକ୍ସ ଏକ ବୋଲେରୋ କାର୍ରେ ରଖି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିଲା। ଟିକା ନଦେଇ କାହିଁକି ଅନ୍ୟ ସ୍ଥାନକୁ ଟିକା ନିଆଯାଉଛି ବୋଲି ପ୍ରଶ୍ନ କରି ବୋଲେରୋକୁ ଅଟକାଇଦେଲେ ଲୋକମାନେ। ମେଡିକାଲ ପରିସର କିଛି ସମୟ ଧରି ଟିକାକୁ ନେଇ ହୁଲସ୍ତୁଲ ହୋଇପଡ଼ିଥିଲା। ଏମିତିକି ନିର୍ଦ୍ଧାରିତ ତାରିଖରେ ନେବାକୁ ଥିବା ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ପୋଲିସ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସିଥିବା ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଟିକା ଦେବା ପାଇଁ ବ୍ୟବସ୍ଥା କରିଥିଲେ। 8 ଦିନ ହେଲା ଆସୁଛୁ, ବାର ବାର 8-10 ଦିନ ହେଲା ଆସୁଛୁ, ଆଜି ନାହିଁ କାଲି, କାଲି ନାହିଁ ଆଜି, ଏମିତି ଆଜି ଟିକା ନାହିଁ, 200 ଲୋକ ନେଲେ ତମର ନାହିଁ ଟିକା ନାହିଁ, ବାର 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 ଫେରିକି ଯାଉଛି, ତମର ମାନେ ଠିକ୍ ଟାଇମ୍ ହେଇନି। 8 ସପ୍ତାହ କଲେ 8 ସପ୍ତାହ ଲେଖା ହେଇଦେବେ ଦେଖୁନ, ଏମିତି ବାର ବାର ଫେରଉଛନ୍ତି, ଆମେ କ'ଣ କରିବୁ ବାବା କହୁନ। ନାଇଁ ଆମେ ଯେତେବେଳେ ଯାଇକି ପହଞ୍ଚି କରିବୁ ଏଇ ଗାଡ଼ି ଟିକା କରାଯାଉଛି ନା ନାହିଁ, ନାହିଁ କଟକ ସହରରେ ଟିକା ନାହିଁ। ତାପରେ ସେ ଡ୍ରାଇଭର କହିଲା ତମେ କିଏ, ମୁଁ କହିଲି କ'ଣ ହେଲା, ଆମ ପଇସାରେ ଟିକା କିଣା ହେଉଛି, ଆମେ ଟିକା ନେବୁ କିଏ। ସେ ପଛ ଦିଦିର ସେତେବେଳେ ଡ୍ରାଇଭର କେମିତି ହାତ ଦେଖେଇଲା, ତାପରେ ଆମେ ଡୋର ଖୋଲିକି ଟିକା ଏଇଟା କାଢ଼ିନେଲୁ, କାଢ଼ି ନେଇ ବାହାରେ ଆଣି ସମସ୍ତେ ମିଶି ଖୋଲିଲା ବେଳକୁ ତା ଭିତରେ 10-20 ବାହାରିଲା। ତାକୁ ବନ୍ଦ କରି ଆମେ ଏଇଠି ବସିଥିଲୁ, ଥାନାବାଲା ବାବୁ ଆମ ହାତ ନେଇ ଭିତରେ ଦେଇଛନ୍ତି, ଆମେ ଏଇଠି ଦେଖିଲୁ 10 ଭିତରକୁ ନେଲା ପରେ ସେ କହୁଛନ୍ତି 5, ତାହେଲେ ଆଉ ପଇସା ଗଲା କୁଆଡ଼େ, ଏଇଠି ଏତିକି ଭିତରେ କୁଆଡ଼େ ଉଡ଼ିଗଲା। ତେଣୁ ଏଠି ବହୁତ ଦୁର୍ନୀତି ହେଉଛି, ସ୍ୱାସ୍ଥ୍ୟ ବିଭାଗ ଆଉ କରୋନା କୋଭିଡ ଆଏ ବାପରେ ବା ପ୍ରହସନ, ଏ ଟିକାଦାନ ଗୋଟେ ପ୍ରହସନ ସରକାରଙ୍କ। ଆଜି ଆମେ 8 ହେଇନଥିଲା, ସବୁ ଲୋକ ଆସିକି ଠିଆ ହେଇଥିଲେ, ତାଙ୍କର ଟୋକନ କଟା ହେଉନି, କିଛି ନାହିଁ, ତାଙ୍କର ଯିଏ ଏଠିକାର ଇନଚାର୍ଜରେ ଅଛନ୍ତି ସିଏ ବାହାରକୁ ବାହାରିକି ଆସିକି କହିଲେ ଆମର ଭ୍ୟାକ୍ସିନ୍ ନାହିଁ, ଯଦି ଭ୍ୟାକ୍ସିନ୍ ନାହିଁ କେବେ ଭ୍ୟାକ୍ସିନ୍ ଆସିବ ଆମକୁ ଡେଟ୍ କୁହନ୍ତୁ, ନା ଆମେ ଡେଟ୍ ବି ଜାଣିନୁ କେବେ ଭ୍ୟାକ୍ସିନ୍ ଆସିବ। ତା ଭିତରେ ଅଛନ୍ତି କେତେ ଲୋକ ଥିଲେ ଯେଉଁମାନଙ୍କର ଆଜି ସେକେଣ୍ଡ ଡୋଜ୍ରୁ ଲାଷ୍ଟ ଡେଟ୍, ତାଙ୍କୁ ଆମେ ଏଇଆ ବି କହୁଛୁ ମ୍ୟାଡ଼ାମ୍, ଯଦି ବି କିଛିଟା ଭ୍ୟାକ୍ସିନ୍ ଅଛି ଆପଣଙ୍କ ପାଖରେ ଯେଉଁମାନେ ସେକେଣ୍ଡ ଡୋଜ୍ର ଲାଷ୍ଟ ଡେଟ୍ ଅଛନ୍ତି ସେମାନଙ୍କୁ ଦେଇଦିଅନ୍ତୁ, ଫାର୍ଷ୍ଟ ଡୋଜ୍ ମାରିଲା ପଛରେ ଆସିବେ। କହିଲେ ନା ଜମା ଭ୍ୟାକ୍ସିନ୍ ନାହିଁ। ସେଇଠି ଆମେ ଠିଆ ହେଲା ଭିତରେ ତାଙ୍କୁ କହୁଛୁ ତୁମ CDMO ନମ୍ବର ଦିଅ, କିଛି ଦେଲେନି, ଯଦି ତୁମେ କାଲି 400 ଲୋକଙ୍କୁ ମାନେ ଟିକା ଦେଇଛ ଆମକୁ ସେ 400 ଲୋକଙ୍କର ଲିଷ୍ଟ ଦେଖାଅ, ଲୋକଙ୍କର ଡାଉଟ୍ସ କ୍ଲିୟର ହୋଇଯିବ। ସେ କିଛି କଲେନି, ଲୋକ ଠିଆ ହେଲା ଭିତରେ ବାହାରୁ ଗୋଟେ ଗାଡ଼ି ଆସିକି ଲାଗିଲା, ତା ଭିତରେ ଟିକାର ବକ୍ସ ଗୋଟେ ନେଇକି ଦେଲେ, ସେଠୁ ଆମେ ଯାଇକି ଧରିଲୁ ଟିକା ତ ଭ୍ୟାକ୍ସିନ୍ ନାହିଁ କହୁଛ, ବକ୍ସଟା କ'ଣ ନା ତା ଦେହରେ ଭ୍ୟାକ୍ସିନ୍ ନାହିଁ। ସେ ଡ୍ରାଇଭରକୁ ପଚରା ହେଲା ତୁମେ କୁଆଡ଼େ ଯାଉଛ, ସେ କହିଲା ମୁଁ ଜାଣିନି, ତା ଦେହରେ ଜଣେ ମ୍ୟାଡ଼ାମ୍ ବସିଥିଲେ ତାଙ୍କୁ ପଚରା ହେଲା କୁଆଡ଼େ ଯାଉଛ, ନା ସେ ମୁଁ ଜାଣିନି, ଆରେ ତୁମେ ତାହେଲେ ଭ୍ୟାକ୍ସିନ୍ ବକ୍ସ ଧରି କୁଆଡ଼େ ଯାଉଛ, ନା ନାହିଁ ଏଥିରେ ଭ୍ୟାକ୍ସିନ୍ ନାହିଁ, ତାହେଲେ ଆମକୁ ଦେଖା, ଦେଖିଲା ବେଳକୁ ତାଧିରୁ 100 ଡୋଜ୍ର ଭ୍ୟାକ୍ସିନ୍ ବାହାରିଲା। କେବଳ CDA ସେକ୍ଟର 7 ନୁହେଁ, ବରଂ କଟକ ସହରର ଅନେକ ଟିକା କେନ୍ଦ୍ରରେ ଟିକାର ଘୋର ଅଭାବ ଦେଖିବାକୁ ମିଳିଛି। ଅନେକ ଟିକା କେନ୍ଦ୍ରରେ ଲୋକେ ଟିକା ନ ନେଇ ଫେରିଛନ୍ତି। ସର୍ବନିମ୍ନ ଟିକା ଉପଲବ୍ଧ ନହେଲେ ଟିକାକରଣ ହୋଇପାରିବ ନାହିଁ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଯେଉଁ କେନ୍ଦ୍ରରେ ଟିକାର ଆବଶ୍ୟକତା ରହୁଛି ସେଠି ଟିକା ପଠାଯାଉଛି। ସେପଟେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକି। କେନ୍ଦ୍ରଠାରୁ ଆବଶ୍ୟକତା ଅନୁସାରେ ଟିକା ମାଗିବାରେ ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଏଭଳି ପରିସ୍ଥିତି ହେଉଥିବା ବିଧାୟକ ଅଭିଯୋଗ କରିଛନ୍ତି। ଟିକା ମାତ୍ର ଆମର 100 ଡୋଜ୍ ଥିଲା, ଆମର ଯେହେତୁ 200 ନହେଲେ ଆମେ ଭ୍ୟାକ୍ସିନ୍ ସେସନ୍ କରିପାରିବୁନି, ଆମେ ସେଥିପାଇଁ ବନ୍ଦ କରିଦେଇଥିଲୁ। ଯେହେତୁ ଲୋକମାନେ ଆସିଲେ ଆମର ACB ସାର୍ କହିଲେ, ଆଉ CDMO ସାର୍ଙ୍କୁ ଆମେ ପଚାରିଲୁ ଯେ 100 ଡୋଜ୍ ଅଛି ଆମେ ଦେଇପାରିବୁ କି, ସେ କହିଲେ ହଁ ଯଦି ହେବ ଲୋକ ଅଛନ୍ତି ପ୍ରାୟୋରିଟି ବେସିସ୍ରେ ଆମେ 100 ଦେଇଦେବୁ। ଆକ୍ଚୁଆଲି 100ଟା ଆମର ଆସିଥିଲା ଯିବା ପାଇଁ ଏଇ ଯେଉଁ ବାହାରେ ଗୋଟେ କେଉଁଠି ସେସନ୍ ହେବାର ଥିଲା, ମୁଣ୍ଡଳୀରେ ହେବାର ଥିଲା, ସେଇଥିପାଇଁ ଆସିଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିମ୍ଲାଇନ୍ କରିପାରୁନାହାନ୍ତି ଟିକାକରଣ, ଯେତିକି ଟିକାର ଆବଶ୍ୟକତା ଅଛି ସେମାନେ ଆଣିପାରିନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ଅଞ୍ଚଳରେ ଟିକା ଦେବାକୁ ନେଇ ଗଣ୍ଡଗୋଳ ଉପୁଛି। ଆମେ ଆସିଥିଲୁ ବର୍ତ୍ତମାନ ସେଟା ଶୁଣିକି ଅଞ୍ଚଳକୁ ଆଲୋଚନା କରୁଥିଲୁ ତାଙ୍କ ମେଡ଼ିକାଲ ଅଫିସରଙ୍କ ସହିତ ଏବଂ CDMOଙ୍କ ସହିତ ଟେଲିଫୋନ୍ରେ ମଧ୍ୟ କଥାବାର୍ତ୍ତା କଲୁ ଯେ ଟିକା ଯେତିକି ଆସିବା କଥା ଆସିପାରିନାହିଁ, ଏମାନେ ଅପେକ୍ଷା କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେଠୁ ସେ ରିଲିଜ୍ କଲେ ତାଙ୍କର ସିରମ୍ ଇନଷ୍ଟିଚ୍ୟୁଟ୍ ଏମାନେ ଟିକା ପାଇବେ ବୋଲି। ତେଣୁ ଯେହେତୁ ଆଜି ଏଠି ଟିକା ସଫିସିଏଣ୍ଟ ନଥିଲା ଏବଂ ସେମାନଙ୍କର ଖୋଲି ଦେଇଛନ୍ତି ଦେବା ପାଇଁ, ଯାହା ପାଇଁ ବ୍ୟତିକ୍ରମ ସୃଷ୍ଟି ହୋଇଛି, ଲୋକଙ୍କ ଭିତରେ ଟିକିଏ
जो असंतोष प्रकाश प्रकाश कर कारण दिया लोक ये लाइन में ठिया होती किसी टीका ये जाइए अलग हस्पिटा ट्रांसफर होता देवाई जो कि लोक असंतोष सृष्टि आम आलोचना करूँ आशा कर टीका पहुँचे कल स्ट्रीम लाइन हम ना गोटे दिन से डेरी हे जहाँ अनुमान कर राज्य में टीका स्टक् रही स्वास्थ्य विभाग कहता बेले कहीं टीका केन्द्र में टीकार अभाव रही साधारण प्रश्नवाची सृष्टि होती। कटकरु कैमरा पर्सन गौतम महांती इमरान खान को रिपोर्ट अर्गस न्यूज।